ସକାଳୁ ଭାତ ସନ୍ତୁଳା କରି ଆଗ ଖାଇ ନେଇଥିଲୁ। ତାପରେ ଆସିଲା ଦାଣ୍ଡକୁ କଙ୍କଡା ବିକା। ଦିନ ପରେ ବଡ ବଡ କଙ୍କଡା ବିକା ଆସିଥିଲା, ସେଥିରୁ ବୋଉ କିଣି ନେଇକି ରଖି ନେଇଥିଲା। କଙ୍କଡା ଚିଙ୍ଗୁଡି ତ ଆମ ଘରେ ସମସ୍ତଙ୍କର ବହୁତ ପସନ୍ଦ, କିନ୍ତୁ ମୋର ପୂଜା ଅଛି ବୋଲି ମୁଁ ଆଜି ଆମିଷ ଖାଉନି। ଯେହେତୁ ଆସି ନ ଖାଇଲେ ମଧ୍ୟ କଙ୍କଡା ତରକାରୀ କରିବାକୁ ବାଧ୍ୟ। ପ୍ରଥମ ଥରେ ମୁଁ କଙ୍କଡା ଓଳେଇଲି। ସବୁଦିନ ତ ବୋଉ ଓଳା ଓଳି କରିନିଏ, କିନ୍ତୁ ମୁଁ ଭାବିଲି ମୁଁ ଆଜି ଟିକେ କଙ୍କଡା ଭାଙ୍ଗିବା ଶିଖିନେବି। କଙ୍କଡାକୁ ଧୋଇ ନେଲି, ତାପରେ ତା ଗୋଡ ମୁଣ୍ଡ ସବୁ ବାହାର କରିନେଲି। ସେଥିରେ ଲୁଣ ହଳଦୀ ଗୋଳା ଗୋଳି କରି ରଖିନେଲି। କଙ୍କଡା ତରକାରୀରେ ଆମର ସୋରିଷ ବଟା ଦେଇକି ତରକାରୀ କରାଯାଏ, ବହୁତ ଟେଷ୍ଟ ଲାଗେ। ବେସରକୁ ଯୋଗାଡ଼ିକି ବାଟି ନେଲି, ତାପରେ ପିଆଜ କଟାକଟି କରି ରଖିନେଲି। ଚାଲି ଚୁଲି ଲଗେଇବା ପାଇଁ ଛୋଟ ଛୋଟ କାଠ ଭାଙ୍ଗି ଚୁଲିରେ ପକେଇଦେଲି। ଜରି ତ ମୁଁ କେବେ ୱେଷ୍ଟ କରେନି, ଜରିରେ ହିଁ ମୁଁ ଚୁଲି ଲଗେଇ ଦିଏ ସବୁଦିନ। ଆମିଷ କଡ଼େଇ ପାଇଁ ସୋରିଷ ପିଆଜ ଫୁଟ ନେଇ କଙ୍କଡାକୁ ପ୍ରଥମେ ସନ୍ତୁଳି କିନା ବାହାର କରିନେଲି। ସେଇ କଡ଼େଇରେ ହିଁ ତେଲ ସୋରିଷ ଫୁଟଣ ପିଆଜ ଭାଜି ନେଲି। ବାଟି ରଖିଥିବା ବେସରକୁ ପକେଇଦେଲି, ହଳଦୀ ଗୁଣ୍ଡ ପକେଇ ଭଲରେ ଭାଜି ନେଲି। ବିଜାର ଗଲା ତାକୁ ଧରିକି ରୋଷେଇ କରିବାକୁ ପଡିଲା। ଭଲସେ ଭାଜା ଭାଜି କରିସାରିଲା ପରେ ଭାଜି ରଖିଥିବା କଙ୍କଡାକୁ ସେଥିରେ ପକେଇ ନେଲି। ବଟା ସହିତ ଭଲସେ ତାକୁ କଷା କଷି କରିନେଲି। ତାପରେ ଲୁଣ ପକେଇ ତାକୁ ଝୋଳ ପାଇଁ ପାଣି ଦେଇଦେଲି। ପକେଇ ସିଝିବା ପାଇଁ ଛାଡ଼ିଦେଲି। 10 ମିନିଟ୍ ରେଡି ହେଇଗଲା ଆମର କଙ୍କଡା ଝୋଳ ତରକାରୀ। ଆମର ବହୁତ ଟେଷ୍ଟ ହେଇଥିଲା। ଭିଡିଓ ଭଲ ଲାଗିଥିଲା ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚୟ କରିବେ।